नमस्कार, वितर्क सह मु विकास आपनकु स्वागत करुछि अर्गस न्यूज को। वितर्क रे आज प्रसंग रही नयागढ़ से चर्चित हत्या एवं अपहरण घटना को नहीं, परी घटना को नहीं। 5 वर्ष शिशु कन्या को किभ भाव अपहरण करा परवर्त समय रे हत्या अभियोग आर शरीर मिलता घर पाखु जुलाई 23 रे मिलता जुलाई 14 रूप अपहरण करार लोक अभोग करते पुलिस एने की तदंत कर तदंतर कौन फलाफल मिलनी। घटना को 3 मास बीतीगला एवं एबे वर्तमान जो बड़ कथा सामना को आसी परी परिवार लोक बापा माँ को आक्रमण कर किसी दुर्बृत्त हमला कर आक्रमण कर तेरे बड़ प्रश्न जे से नुहंती तो से जो मान नाँ अभोग से नुहंती तो यह आम आलोचना आलोचनार आम सहित सामिल होती निशिकांत मिश्र कांग्रेस मुखपात्र आम सहित समाजसेवी जयश्री महापात्र अच्छा किसी समय पर राज्य बीजेपी युव मोर्चा उपसभापति संतोष प्रधान जोड़ी हे आम सहित आपण समस्त आलोचना को स्वागत कर समाजसेवी जयश्री महापात्र मैडम आपंठ आरंभ कर आलोचना। गोटे घटना 3 मास बीतला ये पुलिस प्रशासन उपर बड़ प्रश्न सृष्टि होती कहीं अभियुक्त मान पाखे से पहुंची पार ना। देखो ये घटना दीर्घ 5 वर्ष तलर घटना, ये घटना आज जाए चली अभियुक्त को धराई पारने मान अभियुक्त मान ब्राइट डे लाइट बुलूंट धरवाक इच्छा प्रवृत्ति ना एथिरे मे भी कौन पॉलिटिकल इन्वॉल्वमेंट थी मुझार ना कि मो कह कथा है पुलिस तार दायित्व ठीक भाव में करना गोटे माने गोटे एत छोट छुआ परी जहाँ को जे चली जाए घर लोक भी आक्रमण करादी आम सचेतन नवा एदी आम मानविकतार परिचय न देवा एदी आम सब जाणी भी निस्पृहता भाव देखा तालोले आम क्या दोष दवा ये से सरकार जो सरकार हूँ मे भी से बीजेपी सरकार हूँ मे भी से बीजेडी सरकार हूँ मे भी से कांग्रेस सरकार हूँ किंतु आमर दायित्व को आम सचेतन हवा कथा आम दायित्व को सुचारू रूप से निभेवा कथा गोटे पर गोटे छोट छुआर एभलिया परिस्थिति परे जदि आम सचेतन न होचे आज जाए ब्राइट डे लाइट धरी पार ना से माने जिते बड़े गोटे एमती केते घटना अच्छी किसी न थी धरिकी नहीं जाऊँच अथच ये गोटे निहाती सेंसेटिव केस यहाँ गोटे केस रे माने सबू सारा ओडिशावासी जो गोटे समबेदना आसूसी पुलिस कौन ता जानी सी तार वर्दीर महत्व जानी से कहीं पुलिस ड्रेस पिंधि से कौन शपथ नौ जिते बड़े से चाकरीटे करपर एत वितस्पृह कहीं जदि से कम कर छाड़ीदे कथा ना दायित्वहीनतार परिचय से बारंबार ये तो गोटे केस परिवार लोक प्रतिक्रिया शुणा चाहिए जो सीधा सड़क ना भी कहते क्यों आक्रमण कर हापी नायक आउ सिलु बेहरा नीलु बेहरा आउ से कानु बेहरा तामा नीलकंठ बेहरा तामा एम से बीरर स्त्री बीरर शाड़ी ता ससुर एम समस्ते आसिकी आम को घर भितर पशिक अतर्कित आक्रमण करकी आम को बाड़िया मरा कले आज्ञा आमको प्रतिदिन एमती आज सब आक्रमण मेंटली फिजिकली सब आक्रमण करने चेस्टा कर आज जो जबरस्ती करके बाड़ाबाड़ी करें हाईकोर्ट भी अपील करूँ कि आमको प्रोटेक्शन दि जाऊ पुलिस कि आपण शुणुते पर लोक केमती अभियोग लगाऊँच सीधा सड़क ना नौकरी एटी बड़ कथा है से अभोग कलापर भी निज सुरक्षा दाबी करते सुरक्षा एपर्तंत दि जाए सेपटे अभियुक्त मानक धरवे प्रशासन और पुलिस विफल होती तो अधिक आलोचना करवा कांग्रेस मुखपात्र श्रीजुक्त निशिकांत मिश्र आम सहित जोड़ी जाइंट निशिकांत बाबू गोटे कथा आपण एने अभियान चलते नयागढ़ से छोट झी को केवे मिल कि न्याय उपर एक बड़ प्रश्न सेमती अच्छी देखु नयागढ़ जिला एवं नयागढ़ सदर थाना अंतर्गत जदुपुर ग्राम से जैनिका नाबालिका को जो भाव अपहरण एवं परवर्त समय रे घटना घटवार 8 दिन परे तार मृतदेह एक बैग रु निकटवर्ती एक पोखरू मिलला एवं अभियोग हबार 3 मास पर पुलिस अभियुक्त पाखे पहुँचवे विफल होती एवं गोटे कथा स्पष्ट होटना कौटी पुलिस राजनेतार हाथ बार्षी से साजिश जेहेतु आज जो घटनाटी घटी अत्यंत निंदनीय घटना एक पक्षरे
ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି ଆଜ୍ଞା ଏବଂ ଅପରପକ୍ଷରେ ଯଦି ଆଜି ଯେଉଁମାନେ ଏ ଘଟଣାଟି ଘଟାଇଛନ୍ତି ହୁଏତ ସେଇମାନେ ଅପରାଧୀ ହୋଇଥାଇପାରିଥାନ୍ତି ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି ତେଣୁ ଏହାଦ୍ୱାରା ଏକ ଚାପ ପ୍ରୟୋଗ କରାଯାଉଛି ପୀଡ଼ିତା ପରିବାର ଉପରେ ଚାପ ପ୍ରୟୋଗ କରାଯାଉଛି ମାମଲା ପ୍ରତ୍ୟାହାର ପାଇଁ ତେଣୁ ଏଥିରେ ସିଧାସଳଖ ଭାବରେ ପୋଲିସର ଯେତିକି ନିଷ୍କ୍ରିୟତା ଅଛି ତାଠୁ ଅଧିକ ଉତ୍ତରଦାୟିତ୍ୱ ଶାସକ ଦଳ ଏବଂ ଶାସକ ଦଳର ରାଜନୈତିକ ନେତୃତ୍ୱ ଉତ୍ତରଦାୟୀ ଆଜ୍ଞା ଆଉ ଗୋଟେ କଥା ନିଶିକାନ୍ତ ବାବୁ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ପରିବାର ଲୋକ ଯାହା ଅଭିଯୋଗ ଆଣୁଛନ୍ତି ଯେ ସ୍ଥାନୀୟ ବିଜେଡି ନେତାଙ୍କ ନାଁ ଆସୁଛି ବାବୁଲି ନାୟକ ଖାସ କରି ଏହି ନାଁ ଆସୁଛି ଏବଂ ତାଙ୍କ ସହିତ କିଛି ଦୁର୍ବୃତ୍ତମାନେ ମିଶିକି ଆଟାକ୍ କରିଛନ୍ତି ଏଠି ଗୋଟେ ବଡ଼ କଥା ହେଲା ସେମାନେ ଆଟାକ୍ କରୁଛନ୍ତି ଏଠି ନାଁ ବି ସାମ୍ନାକୁ ଆସୁଛି ଆଉ ଏଠି ନୟାଗଡ଼ର ଯିଏ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁଙ୍କ ଭୂମିକା ଉପରେ ବି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଦେଖନ୍ତୁ ଯେଉଁ ଅଭିଯୋଗଟି ଆସିଛି ସେ ଅଭିଯୋଗ ଉପରେ ଗୋଟାଏ କଥା କୁହାଯାଇପାରେ ଯେ ପ୍ରଚ୍ଛଦ ପଟରେ ଯିଏ ଅଛି ଏ ଘଟଣା ତାକୁ କଳଙ୍କିତ କରୁଛି ଆଜ୍ଞା ଏଇ ଘଟଣାକୁ ଚପେଇ ଦେବା ପାଇଁ ତାଙ୍କର ଏକ ସୁକଳ୍ପିତ ଷଡ଼ଯନ୍ତ୍ର ତେଣୁ ଏଇ ଯେଉଁ ବିଭିନ୍ନ ନାଁ ଆସୁଛି ସେ ନାଁ ଗୁଡ଼ାକୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତୁନି ତାଙ୍କ ପ୍ରଚ୍ଛଦ ପଟରେ କିଏ ଅଛି ଯାହା ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କର ଭୂମିକା ଅତ୍ୟନ୍ତ ସନ୍ଦେହକରରେ ତାକୁ ମଧ୍ୟ ସାଧାରଣ ଲୋକ ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରାଜନୀତି ହେବ ଏବଂ ଦଳ ଜିତିବ ଦଳ ହାରିବ ନୂଆ ସରକାର ହେବ ସରକାର ପତନ ଘଟିବ ପୁଣି ନୂଆ ସରକାର ହେବ କିନ୍ତୁ ଯେଉଁ ଉତ୍ତରଦାୟିତ୍ୱ ନେବା କଥା ସେ ଉତ୍ତରଦାୟିତ୍ୱ ସରକାର ନେଇନାହାନ୍ତି ଆଜ୍ଞା ଘଟଣା ଘଟିବାର 3 ମାସ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀକି ଧରିବା ପରିବର୍ତ୍ତେ ଅଭିଯୋଗକାରୀକି ଆକ୍ରମଣ ହେଉଛି ତେଣୁ କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରରେ ପୋଲିସ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ସନ୍ଦେହ କରିଛି ଆମ ସହିତ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ ଯୋଡ଼ି ଯାଇଛନ୍ତି ଫୋନ୍ଲାଇନ୍ ମାଧ୍ୟମରେ ସନ୍ତୋଷ ବାବୁ ଗୋଟେ କଥା ଏଠି 3 ମାସ ବିତିଲାଣି ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି ନୟାଗଡ଼ର ସେଇ କୁନି ଝିଅ ଘଟଣାକୁ 91 ଦିନ ଟୁ ବି ଏକ୍ଜାକ୍ଟ କହିବାକୁ ଗଲେ 91 ଦିନ ବିତିଗଲାଣି କିନ୍ତୁ ନ୍ୟାୟ ମିଳିନି ଆଉ ଗୋଟେ କଥା ଏପର୍ଯ୍ୟନ୍ତ ପୋଲିସ ଆଉ ପ୍ରଶାସନର ଭୂମିକା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କାରଣ ପରିବାର ଲୋକଙ୍କୁ ବି ଟାର୍ଗେଟ କରାଗଲାଣି ସର୍ବପ୍ରଥମେ ମୁଁ ଆପଣଙ୍କୁ ନମସ୍କାର କରିବି ଆଉ ଧନ୍ୟବାଦ କରିବି ଯେ ନୟାଗଡ଼ର ଜନସାଧାରଣ ଯୋଉ କଥା ଚାହୁଁଛନ୍ତି ନୟାଗଡ଼ର ବିରୋଧୀ ଦଳର ଲୋକ ନୟାଗଡ଼ର ସର୍ବସାଧାରଣ ଲୋକ ଯୋଉ ପରୀର ହତ୍ୟାକାରୀ କି ଧରିବା ପାଇଁ ଯୋଉ କଥା ଗୁରୁତର ସହକାରେ ମାନେ ଡିମାଣ୍ଡ କରୁଛନ୍ତି ସେ କଥାକୁ ଅର୍ଗସ ଟିଭି ବାରମ୍ବାର ଆଉ ଦେଖଉଛି ବାରମ୍ବାର ତାର ଲାଇଭ ନଉଛି ଏବଂ ତାଙ୍କ ଗାଁକୁ ବି ପହଞ୍ଚୁଛି ଆମର ସ୍ୱରରେ ଆପଣ ସ୍ୱର ମିଳିଥିବାରୁ ସର୍ବପ୍ରଥମେ ମୁଁ ଆପଣ ଏବଂ ଆପଣଙ୍କର ସମସ୍ତ ଟିମ୍ର ସଦସ୍ୟମାନଙ୍କୁ ନୟାଗଡ଼ର ଯିଏ ପ୍ରତିନିଧି ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତ ପ୍ରଣାମ କରୁଛି ବିଶେଷ କରିକି ମୁଁ କହିବି ଯେ ଗୋଟେ ପ୍ରଥମେ ଛୋଟ ଛୁଆଟିକି ଯୋଉଭଳି ଭାବରେ ହତ୍ୟା କରାଗଲା ଏବଂ ପର ମୁହୂର୍ତ୍ତରେ 5-7 ଦିନ ଭିତରେ ତାର ଶବ ପୁଣି ତାଙ୍କର ଘରର ବାରି ପାଖରୁ ମିଳିଲା ଏସବୁ କଥା ଯଦି ବିଚାରକୁ ନିଆଯାଏ ତାହେଲେ ଏଠି ମାନେ ଘଟଣାଟା କଣ ସାଧାରଣ ଲୋକ ତାକୁ ଜାଣିପାରୁଛନ୍ତି ମୁଁ ଏଇଥିପାଇଁ କହୁଛି ସାଧାରଣ ଲୋକ ଜାଣିପାରୁଛନ୍ତି ଯେ ଏଇ ବାହାରୁ କିଛି ଲୋକ ବା ତାକୁ କିଡନାପ କରିକି ବାହାରକୁ ନେଇଯିବା ବାହାରେ ହତ୍ୟା କରିବା ଏସବୁ ଜିନିଷ ହେଇନାହିଁ ମୋଟାମୋଟି ସେ ଗାଁରେ ସେସବୁ ଘଟଣା ଘଟିଛି ତେଣୁ ଏଥିରୁ ସାଧାରଣ ଅନୁମାନ କରିହଉଛି ସାଧାରଣ ଗାଁର ଛୋଟିଆ ପିଲାଟାକୁ ପଚାରିଲେ ସେ ନିଶ୍ଚିତ ଭାବେ କହିବ କି ସେ ଗାଁର ଲୋକ ହିଁ ତାକୁ ଏ କାଣ୍ଡ କାରଖାନା କରିଛନ୍ତି ସେଇ ଗାଁରେ କିଡନାପ ହଉଛି ଏବଂ ଯେତେବେଳେ ପୋଲିସରେ ସୂଚନା ଦିଆଯାଉଛି ଏବଂ ସେଇଠୁ ଶବ ମିଳୁଛି ତା ମୋଟାମୋଟି ଉତ୍ତର ସେଠି ମିଳିଯାଉଛି ଏବଂ ପର ମୁହୂର୍ତ୍ତରେ ଯୋଉ ଡିମାଣ୍ଡ ହଉଛି ଯେମିତି ଗୋଟେ ମୁକ ଲୋକଟାକୁ ଧରିକିରି ବଡ ବାପା ବଡ ମାଙ୍କୁ ନେଇକି ଥାନାରେ ମାନେ ଟର୍ଚର କରେଇବା ଲାଇଟ୍ ଡିଟେକ୍ଟ କରିବା ଏସବୁ ଯୋଉ ଫାର୍ ଚାଲିଛି ଏସବୁ ଗାଁର ଲୋକମାନେ ନୟାଗଡ଼ ଜନସାଧାରଣ ବୁଝି ସାରିଲେଣି ଆପଣ ଯୋଉ କଥା କହୁଥିଲେ ଯୋଉ ଆକ୍ରମଣ କଥା କୁହନ୍ତୁ ଗାଁର ଯୋଉ ନାଁ ଆସିବା କଥା କୁହନ୍ତୁ ଆପଣ ଯଦି ଆହୁରି ପାଖକୁ ଟିକେ ଆସିବେ ତାହେଲେ ଆହୁରି ଅଧିକ କଥା ଜାଣିବେ ମୁଁ ଏଇଥିପାଇଁ କହୁଛି ଯେ ଜଣେ ଲୋକ ସେ ଗାଁରେ କିଛି ମୁଷ୍ଟିମୟ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଯୋଉମାନେ ଗାଁର ନେତୃତ୍ୱ ନଉଛନ୍ତି ସେମାନଙ୍କୁ ମାସ ମାସ ଧରିକି ଭୋଜି କରିକି ଖାଇବାକୁ କମେଇ ଦଉଥିଲେ କଣ ବର୍ତ୍ତମାନ ଇଲେକ୍ସନ ଚାଲିଛି କଣ ପାଇଁ ଆପଣ ମାସ ମାସ ଧରିକି ଛାତ ଉପରେ ଭୋଜି ଭାତ କରିକି ମଦ କରିକି ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି କାହିଁକି ପୋଲିସ ତାଙ୍କ ପାଖକୁ ନା ତାଙ୍କ ଦୁଆର ଦେଇକି ତାପରେ ପରିଘରକୁ ଯାଉଥିଲେ ବିଭିନ୍ନ କଥା ଏ ଭିତରେ ଅଛି ଅନେକ କଥା ଅଛି ଯୋଉ ସନ୍ଦେହ ଘର ଅଛି ଆପଣ ଜାଣିଥିବେ ଯୋଉ ସ୍ୱତଃପୃତ ଭାବରେ ସେ ଗାଁର ଲୋକମାନେ ଆସିକି ରାଜରାସ୍ତାରେ ବସିଲେ ସେଇଥିରେ ମଧ୍ୟ ମୁଁ ନିଜେ
ମତେ ସେଥିରେ ସଂଶ୍ଳିଷ୍ଟ କରି 22 ଦଫା ଲଖିକି ସାଧାରଣ ଲୋକର ପାର୍ଟି ବନ୍ଦ କରିବା ପାଇଁ ପୋଲିସ ଯୋଉ ପ୍ରଚେଷ୍ଟା କରିଛି ଅତି ନିନ୍ଦନୀୟ କାମ କରିଛି ଏବଂ ଆମର ସ୍ଥାନୀୟ ସରପଞ୍ଚ ଆମ ଦୁଇ ଜଣଙ୍କୁ ମୁଖ୍ୟ ଆକ୍ୟୁଜ୍ ଭାବରେ ସେଥିରେ ନେଇକିରି 40 ଜଣ ଅଦର ଆକ୍ୟୁଜ୍ କରିକିରି ଆମ ନାଁରେ 22 ଦଫା କେସ୍ କରି ବିଭିନ୍ନ ଦଫା ସେଥିରେ ଲଗେଇଛି ପୋଲିସ। ସନ୍ତୋଷ ବାବୁ ଟିକେ ଅଟକିବାକୁ ଚାହିଁବି। ଜୟଶ୍ରୀ ମ୍ୟାଡମ୍, ଆପଣ ଶୁଣିଲେ ସନ୍ତୋଷ ବାବୁ ଯାହା କହୁଥିଲେ, ଅଭିଯୋଗ ହେଲା ଏବଂ ଏମାନେ ଯେତେବେଳେ ଦାବି କଲେ ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେପଟେ କାର୍ଯ୍ୟାନୁଷ୍ଠାନ ହେଲାନି, ଆଙ୍କ ପାଲଟା ଆଙ୍କ ନାଁରେ କେସ୍ ହେଉଛି, ଆଉ ସେପଟେ ଏଠି ଗୋଟେ ୱେବ୍ କଥା ଆସୁଛି ସାମ୍ନାକୁ ଯେ ଜଣେ ଲୋକର କେତେ କନେକ୍ସନ୍ସ ଅଛି, କେତେ ଲୋକ ଆ ଭିତରେ ଇନଭଲ୍ଭମେଣ୍ଟ ରହୁଛି, ଏଠି ନେତା ମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଆସୁଛି। ସେପଟେ ମାନବାଧିକାର କମିଶନ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିଲେ ଏବଂ ଯାହା କୁହାଯାଉଛି ଆଉ ରିପୋର୍ଟ ଯାହା ଆମ ହାତରେ ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ପରିବାର ଲୋକଙ୍କୁ ପ୍ରୋଟେକ୍ସନ୍ ଦିଆଯିବାକୁ, ପ୍ରଶାସନ ଏବଂ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉନି, ଯେମିତି ସେମାନେ ଚାହୁଁଛନ୍ତି କି ଏ ଘଟଣାକୁ ଚାପି ଦିଆଯାଉ କିମ୍ବା ପରିବାର ଲୋକଙ୍କ ମୁହଁ ବନ୍ଦ କରି ଦିଆଯାଉ। ଏଇଟା କ'ଣ ଚାପିଲା? ଚାପି ଦେବାକୁ ଚାହିଁଲେ ବି ଏଇଟା କ'ଣ ଚାପିଲା କି? ମୋ କହିବା କଥା ହେଲା, ରାଜନୈତିକ ଆକ୍ରୋଶ ଥାଏ, ସେ ଯେଉଁ ସରକାର ଆସୁ ତାଙ୍କ ଭିତରେ ରାଜନୈତିକ ଆକ୍ରୋଶଟି, କିନ୍ତୁ ଛୁଆର ଭୁଲ କ'ଣ? ଗୋଟେ ଛୁଆର ଭୁଲ କ'ଣ? ମୋର ପ୍ରଶ୍ନ ଏଇଟା ପ୍ରତ୍ୟେକ ଦଳକୁ ମୋର ଗୋଟିଏ ପ୍ରଶ୍ନ ଯେ ଗୋଟେ ଛୋଟ ଛୁଆର ଭୁଲ କ'ଣ? ତାକୁ ତୁମେ ଏଭଳିଆ ଭାବରେ କରିକିରି, ତାପରେ ତାଙ୍କ ପରିବାର ଲୋକ ଯାହାର ଛୁଆ ପଳେଇଛି ଯିଏ ଅସହାୟ, ତାପରେ ତାଙ୍କ ଉପରେ ଏଭଳିଆ ନିର୍ଯାତନା କରିବାର କ'ଣ ଅଛି? କାହିଁକିନା ଆମେ କେତେ ଗୁଡ଼ିଏ ଜିନିଷରେ ରାଜନୀତି ପଶିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଯେଉଁଟାକ ସମ୍ବେଦନଶୀଳ ଘଟଣା, ଯେଉଁଟାକ ନିହାତି ଭାବରେ ସବୁ ଓଡ଼ିଆ ଲୋକଙ୍କର ହୃଦୟକୁ ଟଚ୍ କରେ, ସେସବୁ ଜିନିଷରେ ରାଜନୀତି ପଶିବା କଥା ନୁହଁ, କୌଣସି ପ୍ରକାରେ ପଶିବା କଥା ନୁହଁ। ଏଥିରେ ତୁରନ୍ତ ଭାବରେ ଯଦି ଆମେ ନ୍ୟାୟ ଦେବା, ତୁରନ୍ତ ଭାବରେ ଯଦି ଏହାକୁ ବିଚାର, ହଁ ଠିକ୍ ଅଛି, ତାଙ୍କ ଘର ଲୋକ ମିଛ କଥା କହୁଛନ୍ତି, ଯେଉଁ ବାରିକ ଫାରିକ ନାଁ କହୁଛନ୍ତି, ମେବି ସେ ମିଛ ହେଇଥାଇପାରେ, କିନ୍ତୁ ତାଙ୍କୁ ଡାକିକି ପ୍ରଶ୍ନ ପଚାରିବାର ଅସୁବିଧା କ'ଣ ଅଛି? ତାଙ୍କୁ ଡାକିକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାର ଅସୁବିଧା କ'ଣ ଅଛି? ପଛରେ ଜଣାପଡ଼ିଥାନ୍ତା ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି। କିନ୍ତୁ ଆମର ଗୋଟେ କ୍ରାଇଟେରିଆ ଅଛି, ଆମର ଯେଉଁ ଲାଇନ୍ରେ ଯିବା କଥା ଆମେ ବେଲାଇନ୍ କାହିଁକି ହେବା? ଆମେ ନିଜକୁ ଗୋଟେ ପୋଜିସନରେ ରଖିଛେ, ଆମେ ଯଦି ଆଗକୁ ବଢ଼ିବାକୁ ଅଛି, ମୋ କହିବା କଥା ହେଲା ଯେକୌଣସି ଦଳ ଯଦି ଗୋଟେ ସ୍ପଷ୍ଟ ଭାବରେ ଗୋଟେ ନୀତି ନିୟମରେ ସେ ତାର ସରକାର ଗଢ଼ିବାକୁ ଚାହେଁ, ତାହେଲେ ସେ ଏଇସବୁ ଜିନିଷ ଉପରେ ନିହାତି ଗୁରୁତ୍ୱ ଦେବା କଥା, କାହିଁକିନା ଏଇଗୁଡ଼ିକ ହିଁ ଲୋକଙ୍କ ମନକୁ ଛୁଏ, ଆଉ ଏଇଗୁଡ଼ିକ ହିଁ ସେମାନେ ଲାଷ୍ଟରେ ଏଇଟା ହିଁ ଫଳପ୍ରସୂ ହୁଏ, କାହିଁକିନା ଟଙ୍କା ମାଂସ ମଦ ଏଗୁଡ଼ାକ ସବୁବେଳେ କାମ ଦିଏନି, କାହିଁକିନା ଏଇଟା ଗୋଟେ କୁନି ଛୁଆର କଥା, ଇଏ ଆଗରୁ ଏଭଳି ଛୁଆଙ୍କୁ ହେଇଛି, ତାର ବି କିଛି ପ୍ରତିଫଳ ଆଜି ଯାଏ ଦେଖା ହେଇଛି ଯେ ତାର କିଛି ବି ରେଜଲ୍ଟ ବାହାରିନି। କାହିଁକି କାହିଁକି ଏଠି ଛୋଟ ପିଲାମାନେ ହଇରାଣ ହେବେ? କାହିଁକି ଏ କଥାକୁ ଚପା ହେଇଯିବ? ମୁଁ ତ ପ୍ରତ୍ୟେକ ବାବୁ ଯାହା କହୁଥିଲେ ଜୟଶ୍ରୀ ମ୍ୟାଡମ୍, ଯେ ରାଜନୀତି କଥା ଅଲଗା, ଏଠି ଗୋଟେ ଛୋଟ ଛୁଆର ମୃତ୍ୟୁର ସୁରାଗ ପାଉନି ପୋଲିସ, ଏଠି ନ୍ୟାୟ ଦେଇପାରୁନି ପରିବାର ଲୋକଙ୍କୁ, ଏପଟେ ପରିବାର ଲୋକଙ୍କୁ ଆକ୍ରମଣ କରାଯାଉଛି ଏବଂ ଅଭିଯୋଗ ଲାଗୁଛି, ଶାସକ ଦଳଙ୍କ ନାଁ ନେତାଙ୍କ ନାଁ ବି ସାମ୍ନାକୁ ଆସୁଛି। ଏଭଳି ଘଟଣା ବାରମ୍ବାର ଘଟିଛି, ଶରଣକୁଳ ଥାନାରେ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ କଙ୍ଗାରୁ କୋର୍ଟରେ ମଧ୍ୟ ସାଧାରଣ ଲୋକ ଶିକାର ହେଉଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଏ ପରିବାରକୁ ମଧ୍ୟ ଗ୍ରାମବାସୀମାନେ ଧମକ ଚମକ ଦେଇଛନ୍ତି ଏବଂ ପ୍ରଥମେ ମାମଲା ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। ଯେତେବେଳେ ଅଭିଯୋଗକାରୀ ମାମଲା ପ୍ରତ୍ୟାହାର କରିନାହାନ୍ତି, ଆଜି ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆମର କହିବା କଥା ଯେ ଆମେ ବିଧିବଦ୍ଧ ଭାବରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ, କଂଗ୍ରେସ ପକ୍ଷରୁ ମାନବାଧିକାର କମିଶନ ସିଧାସଳଖ ଭାବରେ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାମଲାର ତଦନ୍ତ କରି ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ, ଏକ। ଏବଂ ଦ୍ୱିତୀୟ କଥା ହେଉଛି, ସେଥିପାଇଁ କଂଗ୍ରେସ ଦଳ ମଧ୍ୟ ଜିଲ୍ଲା ସ୍ତରରେ ଏକ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା, ତାଙ୍କ ଦାବିପତ୍ର ଦେଇଥିଲା ଜିଲ୍ଲାପାଳଙ୍କୁ ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ। ଏସବୁ ଘଟଣା ସତ୍ତ୍ୱେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଅପରାଧୀମାନେ। ଅପରାଧୀମାନେ ପ୍ରତିକ୍ରିୟାଶୀଳ ହେବା ଏବଂ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇବା ପାଇଁ ଯେଉଁ ମନୋବଳ ସୃଷ୍ଟି କରୁଛି, ସେଇଠି ହେଲା ସମଗ୍ର ଭାରତବର୍ଷରେ ଦଣ୍ଡହାର ଯାହା ରାଜ୍ୟରେ ତାହା ସର୍ବନିମ୍ନ, ଅର୍ଥାତ୍ ହାରାହାରି ଦଣ୍ଡହାର ରାଜ୍ୟରେ 4%। ତେଣୁ ବିଗତ 20 ବର୍ଷ ଭିତରେ ଯେଉଁ ସବୁ ଅପରାଧ ଘଟିଛି, ସମସ୍ତ ପ୍ରାୟ ଅପରାଧରେ ଅଧିକାଂଶ ସରକାରୀ ଦଳର କୁଜି ନେତା ଏବଂ ତାଙ୍କର କର୍ମୀ ସମ୍ପୃକ୍ତ। ତେଣୁ ତଦନ୍ତକାରୀ ସଂସ୍ଥା ବିଭିନ୍ନ ସମୟରେ କୋହଳ ମନୋଭାବ ରଖି ଅଭିଯୋଗ ଫର୍ଦ୍ଦ ଦାଖଲ କରିବାରୁ ନ୍ୟାୟିକ ପ୍ରକ୍ରିୟାରେ ସେମାନେ ଖସିଯାଇଛନ୍ତି, ଯାହାଦ୍ୱାରା କି ଅପରାଧୀଙ୍କ ମନୋବଳ ବଢ଼ାଇଛି ବାରମ୍ବାର ଅପରାଧୀ ଘଟାଇବା ପାଇଁ। କିନ୍ତୁ ଏଭଳି ଏକ ଘଟଣା ଘଟିଛି ଯେ 5 ବର୍ଷର ଶିଶୁକୁ ଯେଉଁଭଳି ଭାବରେ ଅପହରଣ ହତ୍ୟା କରାଗଲା,
ପୋଲିସର ଯେଉଁ ପଦକ୍ଷେପ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ, ଆକୁ କଠୋର ଭାଷାରେ ହିଁ ନିନ୍ଦା କରାଯାଇପାରେ। ତେଣୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ ସେ ପରିବାରକୁ ସୁରକ୍ଷା ନଦେବା ତାଠୁ ଅତ୍ୟନ୍ତ ଦୟନୀୟ ଅବସ୍ଥା। ତେଣୁ କେଉଁ ସ୍ତରରେ ପୋଲିସିଂ ସେଠି ଚାଲିଛି, କେଉଁ ସ୍ତରରେ ପୋଲିସ ପ୍ରଶାସନ ସେଠି ଚାଲିଛି, ଆପଣମାନେ ଅନୁମାନ କରନ୍ତୁ। ତେଣୁ ଏହା ଗଣତନ୍ତ୍ର ପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଶୁଭସଙ୍କତ ନୁହେଁ। ତେଣୁ କଂଗ୍ରେସର ଦାବି ଏ ଦିଗରେ ତୁରନ୍ତ ଗୃହ ସଚିବ ଏବଂ ଡିଜି ପଦକ୍ଷେପ ନିଅନ୍ତୁ, ଦୋଷୀକି ଧରନ୍ତୁ ଏବଂ ଯେଉଁ ଅପରାଧୀମାନେ ଅଭିଯୋଗକାରୀଙ୍କୁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ଚପେଇବା ପାଇଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ ଚାଲିଛି ରଫାଦଫା କରିବା ପାଇଁ। ଟିକେ ଅଟକି ଯାଇଛି, ସନ୍ତୋଷ ପ୍ରଧାନ ଆମ ସହିତ ଅଛନ୍ତି। ସନ୍ତୋଷ ବାବୁ, ଗୋଟେ କଥା, ମାମଲା ରଫାଦଫା କରିବାକୁ ପୋଲିସ ଆଉ ପ୍ରଶାସନ ଉପରେ ଗୋଟେ ଅଦୃଶ୍ୟ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି କି, ଯେଉଁଥିପାଇଁ ପରିବାର ଲୋକଙ୍କୁ ସୁରକ୍ଷା ମିଳିପାରୁନି? ନିଶ୍ଚିତ ଭାବରେ ଆପଣ ଯେଉଁ କଥା ତାଙ୍କ ପରିବାର ଲୋକ ଆଜି କହିଲେ, ପାର୍ଟି ଖୋଲିକି ନାଁ ବି କହିଲେ, ଆପଣ ଜାଣିଛନ୍ତି ପରିବାର ସଦସ୍ୟ ମାନେ ଯେତେବେଳେ ଅନୁଭବ କଲେ ଯେ ସ୍ଥାନୀୟ ରାଜନୀତି କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛି ବୋଲି, ସେତେବେଳେ ସେମାନେ ଉଚ୍ଚ ନ୍ୟାୟାଳୟର ମାନେ ଦ୍ୱାରସ୍ଥ ହେଇଥିଲେ। ଉଚ୍ଚ ନ୍ୟାୟାଳୟ ତୁରନ୍ତ ସୁରକ୍ଷା ଦେବା ପାଇଁ ନୟାଗଡ଼ ପୋଲିସ କି ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲା। ଇଏ ସବୁ ସତ୍ତ୍ୱେ ଆଜି ଏଇଭଳିଆ ଘଟଣା ଘଟିଲା, ପୋଲିସ ତାଙ୍କ ଦ୍ୱାରେ ତାଙ୍କୁ ସୁରକ୍ଷା ଦେବା ତ ଦୂର କଥା, ଓଲଟା ଯୋଉମାନେ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ସେମାନଙ୍କୁ କିଛି ପଚାରିବାର ନାହିଁ। ଯୋଉ ପିଲାମାନଙ୍କ ସାଙ୍ଗରେ ସେ ଖେଳୁଥିଲା ସେମାନଙ୍କୁ ସେ ପଚାରିବାର ନାହିଁ, ସାହି ପଡ଼ିଶାରେ କାହାକୁ ପଚାରେ ନାହିଁ। ଓଲଟି ତାର ବଡ ବାପା ବଡ ମାଆଙ୍କୁ ନେଇକି ବିଭିନ୍ନ ସ୍ଥାନରେ ରଖି ଟର୍ଚର କରିବା, ଲାଇଟ ଟିଭି ନାଁରେ ବିଭିନ୍ନ ସ୍ଥାନକୁ ବୁଲେଇବା, ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ଏ ସବୁଥିରୁ ଅନୁମାନ କରି ହଉଛି। ଏବଂ ଯୋଉମାନେ ତାଙ୍କ ପାଇଁ ଯେତେବେଳେ ଗାଁ ଲୋକମାନେ ସାଧାରଣ ଲୋକମାନେ ଦୁଃଖ ପ୍ରକାଶ କରିକି ରାଜରାସ୍ତାକୁ ଆସିଲେ ଏବଂ ସାଧାରଣ ଅଲଗା ଗାଁର ଲୋକମାନେ ଯେଉଁମାନେ ତାଙ୍କ ସମର୍ଥନରେ ଆସୁଛନ୍ତି ସେମାନଙ୍କୁ ପାର୍ଟି ବନ୍ଦ କରିବା ପାଇଁ ଯେତେବେଳେ ପୋଲିସ ଚେଷ୍ଟା କରୁଛି, ସେଥିରେ ଆପଣ ଆଉ କଣ କୁହାଯିବ? ଆପଣ ତ ଏଥିରୁ ସବୁ କଥା ବୁଝିପାରୁଛନ୍ତି। ଆଜ୍ଞା, ଗୋଟେ କଥା ଯାହା ଉଠୁଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ଆପଣ ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଆଲୋଚନାରେ ସାମିଲ ହୋଇଥିଲେ। ଏବଂ ଆମ ସହିତ ଆଲୋଚନାରେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ମଧ୍ୟ ଥିଲେ ଏବଂ ସମାଜସେବୀ ଜୟଶ୍ରୀ ମହାପାତ୍ର ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ବଡ଼ କଥା ହେଲା, 5 ବର୍ଷର ଛୋଟ ଝିଅ ପରି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ନୟାଗଡ଼ରେ ଅନେକ ଲୋକ ଏବଂ ଓଡ଼ିଶା ରାଜ୍ୟରେ ଚାଞ୍ଚଲ୍ୟ ଖେଳ ଦେଇଛି, ଘଟଣା ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ପୋଲିସ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପୋଲିସ ସହ ପ୍ରଶାସନ ଏବଂ ଅଭିଯୋଗ ଆଧାରରେ ଶାସକ ଦଳର ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏଠି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସେମାନଙ୍କୁ କାହିଁକି ମିଳୁନି ସୁରକ୍ଷା ଏବଂ ପୋଲିସ ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହୁଛି, ସେଟା ବଡ଼ ପ୍ରଶ୍ନ। ପୋଲିସ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସେମାନେ କାହିଁକି ଚୁପ୍ ରହୁଛନ୍ତି ଏବଂ ତାଙ୍କ ଉପରେ କାହାର ଅଦୃଶ୍ୟ ଚାପ ରହୁଛି କି, ଗୋଟେ ପରିବାରକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି ଏବଂ ଗୋଟେ କୁନି ଝିଅର ମୃତ୍ୟୁରେ ଯେଉଁ ଅଭିଯୋଗମାନେ ହତ୍ୟାକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ହତ୍ୟା କରିଛନ୍ତି, 3 ମାସ 91 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆପଣ ଭାବନ୍ତୁ ଘଟଣା କେତେ ସାଙ୍ଘାତିକ ଏବଂ ଘଟଣା ପଛରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବେ ପରିବାର ଉପରେ ଚାପ ପକାଉଛନ୍ତି। ବର୍ତ୍ତମାନ ଆଲୋଚନାରେ ସମୟ ଯାଇଛି, ଆଲୋଚନାକୁ ଆମେ ଏଇଠି ରଖୁଛୁ। ନମସ୍କାର।